ତ ଆଜିର ଭିଡ଼ିଓରେ ଆମେ ଦେଖିବା ସିମ୍ପଲ୍ ଆଉ ଇଜି ତରିକାରେ, ଯେଉଁଟା ମାନେ ବ୍ୟାଚୁଲର୍ ମାନେ ବି କରିପାରିବେ, ସେଇଟାରେ ଚିକେନ୍ ବିରିୟାନୀ କେମିତି କରାଯାଏ। ତ let's। ଏହି ଭିଡ଼ିଓଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଚିକେନ୍ ବିରିୟାନୀ, ସେଇଟା ବି ବହୁତ କଷ୍ଟରେ। ତ ଚାଲ, ଚିକେନ୍ ବିରିୟାନୀର ରେସିପି ଦେଖିବା। ସେଇଟା ହେଉଛି, ଚିକେନଟାକୁ ତୁମେ ଧୋଇ ମାଜିକିରି ଯେମିତି ତୁମକୁ ସଫା ଲାଗେ ସେମିତି କରିବ। ସେଇ ଉପରେ ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ତୁମେ ଯେତିକି ରାଗ ଖାଉଛ ସେତିକି ଏକା ଦେବ, ବେଶୀ କିଛି ଦରକାର ଦେବାର ଦରକାର ନୁହଁ। ତାପରେ ଲୁଣ, ଜିରା ଗୁଣ୍ଡ ଆଉ ବିରିୟାନୀ ମସଲା। ସେଥିରେ ତେଲ ଆଉ ଘିଅ ଟିକେ ପକାଇବ। ଫ୍ରାଏଡ଼୍ ଅନିଅନ୍ ଆଉ ଧନିଆ ପତ୍ର, ଆଉ ଗୋଟେ କ'ଣ ଥିଲା, ଗୋଟେ ଧନିଆ ପତ୍ର ଗୋଟେ, ଆଉ ତା ସହିତ ପକାଇବ, ହଁ, ପୁଦିନା ପତ୍ର। ଧନିଆ ପତ୍ର, ପୁଦିନା ପତ୍ର, ଏ ଦୁଇଟା ଯାକ ପକାଇକିରି ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବ, ମାନେ ରାଗଟା ଏତେ ଲାଗିବନି। ତାକୁ ଗୋଳେଇ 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 20 ମିନିଟ୍ ଖଣ୍ଡେ ସେଥିରେ ପୁରା ଗୋଳେଇକି ଛାଡ଼ିଦେବ ସେଇଟାକୁ। ତାପରେ ସେଇଥିରେ ଦହି ପକାଇବ। ଏଗେନ୍ ସେଇଟାକୁ ଘାଣ୍ଟି ଚାଲିବ, ସେଇଟାକୁ ତୁମେ ଗୋଳେଇ ଚାଲିବ। ଦହି ପକାଇଲା ପରେ ସେଗୁଟାକୁ ତୁମେ 30 ମିନିଟ୍ସ କରିବନି ଛାଡ଼ିଦେବ। 30 ମିନିଟ୍ସ ଯାଏଁ ସେଥିରେ ଆଉ କିଛି ଲାଗାଲୁଗି କିଛି କରିବନି। ଦହିଟା ଏଥିପାଇଁ ଆମେ ପଛରେ ପକାଉ, କାହିଁକି ନା ତା ଟେଷ୍ଟ ଟିକେ ଅଲଗା ଆସେ। ଫାଷ୍ଟ ଯେଉଁ ଆମେ ଯେଉଁ ମସଲା ଗୁଡ଼ା ପକାଇକିରି ଯେଉଁ ଘାଣ୍ଟିକି ରଖିଥାଉ ଗୋଳେଇକିରି, ତ ସେଇ ଯେଉଁ ମସଲାଟା ସେଇଥିରେ ପୁରା ଲାଗିଯାଇକିରି ପୁରା ଥାଏ ଚିକେନରେ। ତ ପଛରେ ଆମେ ଯେତେବେଳେ ଦହି ପକାଇକିରି ମାନେ ଗୋଳେଇବା, ତ ଦହିର ଟେଷ୍ଟ ଅଲଗା ଆସିବ। ତ ଦହି ପକାଇକି ତାକୁ 30 ମିନିଟ୍ ଛାଡ଼ିଦେବ। ତାପରେ ଗୋଟେ କଂସା ଯେଉଁଥିରେ ଆମେ ଭାତକୁ ବଏଲ୍ କରିବା, ସେଇଥିରେ ଆମେ ପାଣି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି ଆଉ ଅଦା ରସୁଣ ଲଙ୍କାର ଯେଉଁ ପେଷ୍ଟ ବନାଇଥିଲା, ସେଇ ପେଷ୍ଟ ଆଉ ତେଲ ଅଳ୍ପ ଆଉ ଧନିଆ ପତ୍ର ଏବଂ ତା ସହିତ ଆମେ ଲୁଣ ଦେଇକିରି ସେଇଟାକୁ ଟିକେ ଫୁଟିଲା ଯାଏଁ ସେଇଟାକୁ ଛାଡ଼ିଦେବା। ତା ଉପରେ ଆମେ ଧନିଆ ପତ୍ର ପକାଇକିରି ସେଇଥିରେ ଚାଉଳକୁ ପକାଇବା। ଯେତିକି ତୁମର ଚାଉଳ କ୍ୱାଣ୍ଟିଟି ନେଇଥିବ ଚିକେନ୍, ତା'ର 250 ଗ୍ରାମ ଟିକେ କମେଇଦେବ ଚାଉଳରେ। ଓକେ, ତ ଚାଉଳ ପକାଇକିରି ସେଇଟାକୁ ଆମେ ହାଫ୍ ବଏଲ୍ ହେଲା ଯାଏଁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଯେତେବେଳେ ଆମର 50% କଭର୍ ହେଇଯାଇଥିବ ଚାଉଳଟା, ତ ସେଇଥିରୁ ଆମର ଯେଉଁ ଚାଉଳଟା ଫୁଟିଥିବ, ତା'ର କିଛିଟା ପାଣି ଆଣିକିରି ଆମେ ଚିକେନରେ ଦେଇଦେବା। ଯେଉଁ ଚିକେନରେ ଆମେ ରଖିଥିବା, ଘାଣ୍ଟୁ ଘୁଣ୍ଟୁ କରିକିରି ଯେଉଁଟା ଗୋଳେଇକିରି ଆମେ ଚିକେନ୍ ରଖିଛେ, ସେଇ ଯେଉଁ ଭାତର ପାଣିଟା, କାହିଁକିନା ଭାତର ଗୋଟେ ଫ୍ଲେଭର୍ ଆସିଥାଏ, ତ ସେଇ ଯେଉଁ ଭାତର ଯେଉଁ ପାଣିଟାକୁ ଆଣିକିରି ଆମେ ଚିକେନରେ ଦେଇଦେବା। ଚିକେନରେ ସେଇ ପାଣିଟା ପକାଇଲା ପରେ ସେଇଟାକୁ ଗୋଳେଇକିରି ରଖିବ। ତାପରେ ଗ୍ୟାସ୍ରେ ସେଇ ଯେଉଁ ଚିକେନଟାକୁ ନେଇକିରି ବସେଇଲା ପରେ, ମୁଁ ଯେମିତି ବସେଇଛି ସେମିତି ଚିକେନଟାକୁ ନେଇକିରି ମାନେ ବସା ହେବ। ତା ଉପରେ ଭାତ ଯେଉଁଟା ଆମେ ହାଫ୍ ବଏଲ୍ କରିଥିବା, ସେଇଟାକୁ ଆଣିକି ତା'ର ଲେୟର୍ ୱାଇଜ୍ରେ ଦେବା। ମାନେ ପୁରା ଚିକେନ୍ ତଳେ ରହିଲା, ତା ଉପରେ ପ୍ରପର୍ ଭାତଟା ପୁରା ଫେଲେଇକି ରଖିଦେବ, ପୁରା ସ୍ପ୍ରେଡ଼୍ କରିକିରି। ଓକେ, ଯେମିତି ହେଇଛି ଭିଡ଼ିଓରେ ଏକ୍ଜାକ୍ଟ ସେମିତି ଭାତଟାକୁ ପୁରା ଚାରିପଟେ ପୁରା ରଖିଲା ପରେ ସେଇଥିରେ ଆମେ କିଛି ଫ୍ରାଇଡ଼୍ ଅନିଅନ୍ ଯେଉଁଟା ଆମେ ରଖିଥିଲେ ଆଗରୁ, ସେଇଟା, ଧନିଆ ଆଉ ପୁଦିନା ପତ୍ର ଆଉ ଗରମ ମସଲା ଦେଇକିରି ତା'ର ସ୍ପ୍ରେଡ଼୍ କରିବେ। ଗୋଟେ ଜାଗାରେ କେବେ ପକାଇବେନି, ସେଇଟାକୁ ଚାରିପଟେ ପକାଇବେ। ସବୁକିଛି ପକାଇଲା ପରେ, ଗରମ ମସଲା ପକାଇଲା ପରେ ସେଇଥିରେ ତୁମେ ଘିଅ ପକାଇଦେବ ଟିକେ, ଅଳ୍ପ ଟିକେ ମାତ୍ରାରେ ଘିଅ ଟିକେ ଚାରିପଟେ ସ୍ପ୍ରେଡ଼୍ କରିବ। ଦେନ୍ ମୁଁ ଲାଷ୍ଟକୁ ଗୋଟେ ଫ୍ଲେଭର୍ର ମୁଁ ଲିଙ୍କ୍ ପଠାଇଦେବି। ସେଇ ଫ୍ଲେଭର୍ ୱାଇଜ୍ରେ ଯେଉଁ ଏସେନ୍ସିଆଲ୍ କହୁଛନ୍ତି, ସେଇଟାକୁ ଆଣିକିରି ତୁମେ ଫ୍ଲେଭର୍ ପାଇଁ ସେଇଠି ଅଳ୍ପ ଟିକେ ପକାଇବ, ଯେଉଁଟା ତୁମକୁ ଗୋଟେ ମାନେ ଭଲ ଟେଷ୍ଟ ଆସେ। ଦେନ୍ ସେଇଟାକୁ ତୁମେ 30 ମିନିଟ୍ସ ଯାଏଁ ତୁମେ କଭର୍ କରିକିରି ଗ୍ୟାସ୍ ଉପରେ ଛାଡ଼ିଦେବ। ଯେମିତି ଯେଉଁ ୱେରେ ବିରିୟାନୀଟା ହୁଏ, ସେମିତି ତୁମେ ଗ୍ୟାସ୍ ଉପରେ ବସେଇକିରି ଛାଡ଼ିଦେବ 30 ମିନିଟ୍ସ ଯାଏଁ। ତୁମର 30 ମିନିଟ୍ସ ସରିଲା ପରେ ତୁମେ ସେଇଟାକୁ ଗରମ ଗରମ ଥିବ, ବାହାର କରିକି ଖାଇବ। ଓକେ, ଇଏ ତ ହେଇଗଲା ପୁରା ନର୍ମାଲ୍ ଆଣ୍ଡ ଇଜି ତରିକାରେ ଚିକେନ୍ ବିରିୟାନୀ, ଯେଉଁଟା ମୁଁ ବନେଇଥିଲି ମୋର ହଜବେଣ୍ଡଙ୍କ ପାଇଁ ଫାର୍ଷ୍ଟ ଟାଇମ୍। ମାନେ ମୁଁ କେବେ ଆଗରୁ ବନେଇନି ଚିକେନ୍ ବିରିୟାନୀ, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଚିକେନ୍ ବିରିୟାନୀ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଚିକେନ୍ ବିରିୟାନୀର ରେସିପି। ଆଉ ଯଦି ଆପଣମାନଙ୍କୁ ଚିକେନ୍ ବିରିୟାନୀର ରେସିପିଟା ଭଲ ଲାଗିଥିବ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାଟା ଭୁଲିବେନି, ଓକେ? ମନ ପକେଇକିରି ଆପଣ ସବସ୍କ୍ରାଇବ୍ କରିଦେବେ ଯିବା ପୂର୍ବରୁ। ମୁଁ ତ ମୋ ହଜବେଣ୍ଡଙ୍କ ପାଇଁ ଚିକେନ୍ ବିରିୟାନୀଟା ବନେଇଲି। ଆପଣମାନେ ଆପଣଙ୍କର ସ୍ପେସିଆଲ୍ ୱାନ୍, ଫ୍ୟାମିଲି ମେମ୍ବର୍ସ କି କାହା ପାଇଁ ବି ଆପଣ ଚିକେନ୍ ବିରିୟାନୀ ବନାନ୍ତୁ ଆଉ ଆପଣଙ୍କର ରିଭ୍ୟୁଟା ମୋତେ ଟିକେ ସେୟାର କରିକି କହିବେ। ଓକେ ଓକେ, ମୁଁ ଯିବା ପୂର୍ବରୁ ଏତିକି ଖାଲି କହୁଛି, ସବସ୍କ୍ରାଇବ୍ କରିବାଟା ଭୁଲିବେନି। ଓକେ, ତାହେଲେ ରହୁଛି। ବାଏ ବାଏ, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ।